ରାଜଧାନୀବାସୀଙ୍କୁ ସ୍ୱରେଜ ଚିନ୍ତା। କନ୍ଦାଉଛି ସ୍ୱରେଜ ଖାଲ। ୱାଟକୋର ଅବହେଳା ଯୋଗୁଁ ପୁଣି ଏଥର ବି ଦୁର୍ଦ୍ଦଶା ଭୋଗିବେ ଲୋକେ। ଭୁବନେଶ୍ୱରର ଏକ ଜନଗହଳିପୂର୍ଣ୍ଣ ସ୍ଥାନ ରସୁଲଗଡ଼ର ଜିଜିପି ଛକ। ଜିଜିପି ଛକରୁ ଜଗନ୍ନାଥ ବିହାର, ହାଇଟେକ୍ ମେଡିକାଲ, ପାଣ୍ଡରା ଓ ପୁରୀ ବାଇପାସକୁ ଏହି ରାସ୍ତା ସଂଯୋଗ କରୁଛି। ଦିନକୁ ହଜାର ହଜାର ଲୋକ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ଏଠାରେ ବର୍ଷା ଦିନେ ଏହି କାର୍ଯ୍ୟ ଲୋକଙ୍କ ଚିନ୍ତା ବଢ଼ାଇଛି। ବଡ଼ ଗାଡ଼ି ଯିବାର ପ୍ରଶ୍ନ ହିଁ ଉଠୁନି। ବାଇକ୍ ଓ ଚାଲିକି ଯିବା ଅପେକ୍ଷା ଆଉ ବିକଳ୍ପ ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏହି ଦଶ ଫୁଟ ଖାଲରେ ପଡ଼ି କାହାର ମୃତ୍ୟୁ ହେଲେ ହିଁ ପ୍ରଶାସନ ମୁଣ୍ଡରେ ଚେତା ପଶିବ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ବର୍ଷା ହେଲାରୁ ଘରେ ପାଣି ପଶୁଛି। ଆମେ ତ ବିଗତ ପାଞ୍ଚ ବର୍ଷ ହେଲାଣି ଦେଖୁଛୁ ଡ୍ରେନେଜ୍ କାମ ଚାଲିଛି, ସରିବ କି ନ ସରିବ ଆମେ ବି ଜାଣିପାରୁନୁ। ଆଜି ତିନି ମାସ କାମ ହେଉଛି, ତିନି ମାସ ବନ୍ଦ ରହୁଛି। ଯେତେବେଳେ ବର୍ଷା ସିଜିନ୍ ଆସୁଛି କାମଟା ଆରମ୍ଭ ହେଉଛି, ଯେଉଁ ସିଜିନ୍ ହେବା କଥା ସେ ସିଜିନ୍ ହେଉନାହିଁ। ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେ ସରକାର ଜାଣନ୍ତି, ଆଉ ଲୋକଙ୍କ ପାଖରେ ଆମେ ଖାଲି ମାନେ ବିଭିନ୍ନ ପ୍ରକାର ଅସୁବିଧା ଅସୁବିଧାରେ ପଡ଼ିଛୁ। ଲୋକ ତ ପ୍ରବଳ ଲୋକ ଯିବା ଆସିବା କରିବେ, ଯେଉଁ ଜାମ୍ ହୋଇଯାଉଛି, ଦୋକାନକୁ କିଏ ଆସୁନାହାନ୍ତି, ପୁରା ପୁରା ଡାଉନ୍ ହୋଇଯାଉଛି ବେପାର ସବୁ। ଆଉ ଆମେ ତ ଏପଟକୁ ଯାଇପାରୁନୁ ନା, ଏପଟକୁ ଆସୁ, ଲୋକ ଏତେ ଜାମ୍ ହୋଇଯାଉଛି, ନଅଟାରୁ ଆରମ୍ଭ ହୋଇଯାଉଛି ଗହଳି, ଯେ ଅସମ୍ଭାଳ ଗହଳି, ଏଇଟା ପଶି ହେଉନାହିଁ ଏପଟକୁ, ଲୋକ କିଏ କଷ୍ଟମର ବି ଆସିବ, କଷ୍ଟମର ବି କିଏ ଆସୁନାହାନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ସଂଖ୍ୟାରେ ଦୋକାନ ରହିଛି, ସେମାନେ ମଧ୍ୟ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି। ଦୋକାନ ଆଗରେ କାମ ହେବାରୁ କେହି ଦୋକାନକୁ ଆସୁନାହାନ୍ତି, ବହୁଳ ମାତ୍ରାରେ ଦୋକାନ ଆଗରେ ଜାମ୍ ହେଉଛି, ବେପାର ସମ୍ପୂର୍ଣ୍ଣ ଭାବେ ମାନ୍ଦା ରହିଛି। ଦୋକାନ ସମ୍ମୁଖରେ ଖୋଳା ହେଉଥିବାରୁ ପାଣିଗୁଡ଼ିକ ମଧ୍ୟ ଦୋକାନ ଭିତରକୁ ପଶୁଛି। ବର୍ଷା ଦିନେ ଏଭଳି ରାସ୍ତା କାମ କେଉଁଠି ହୁଏ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ସେ କାମ ତ ସଦା ଲେଟ୍ ହେଉଛି, ଯେଉଁ ଡେ ନାଇଟ୍ ହେବା କଥା ଡେ ନାଇଟ୍ ନ ହୋଇକି ଯାହା ବି ଦିନକୁ ଆଠ ଘଣ୍ଟା ଯାଏ ଚାରି ଘଣ୍ଟା ମନ ଇଚ୍ଛା ହେଉଛି। ତା'ପରେ ରୋଡ଼ ବି ଅଧିକା କଭର କରୁଛନ୍ତି, ଆଉ ଯେଉଁବାଟେ ପୁରା ଯେତିକି କାମ କରିକରି ଆସୁଛନ୍ତି ସେତିକି ପୁରା ଫିଲ୍ଅପ୍ କରିକି ସାଇଜ୍ କରି ଆସୁନାହାନ୍ତି, ଆଗକୁ ବି ହଇରାଣ ହେଉଛନ୍ତି। ଆପଣ ସୁଟିଂ କରି ଦେଖନ୍ତୁ ଜଣାପଡ଼ିବ, ଆଗକୁ ଯେଉଁ କାମଟା ହେଇଯାଇଛି ସେଇଟା ବି ଅଧା ପଡ଼ିକି ରହିଛି, ପୁରା ଇଏ ମାଡ଼ି ଜାଗା ମାଟି ଫାଟି ଜାଗା ପୁରା ମାଡ଼ିକି ରଖିଛନ୍ତି। ଯିସ୍ ଦିନ ସେ ଦୋକାନ କାମ ଚଲ ରହା ହେ ଉସ ଦିନ ସେ ବେପାର ବନ୍ଦ ହେ। और आदमी का भीड़ भाड़ बहुत रहता है, आदमी आ नहीं पाता है। बारिश का दिन आ रहा है, ये काम ख़त्म नहीं होगा तो फिर चलूँगा कैसे। अभी तो बिल्कुल मंदा है, पूरा मंदा। कंदा होची सोरेज खाल। वर्षा हेले घरे पशुचे पानी। बारंबार अभियोग पर निंदा विष्णु पलटि प्रशासन। यदि आगामी दिन में रास्ता कम न करा जाए ତେବେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱରେଜ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ ନ କରାଯାଏ ଏହି ଖାଲ ଏକ ବଡ଼ ବିପଦ ଆଡ଼କୁ ଡାକି ନେବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରନାଥ ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ।